ଜୟ ଜଗନ୍ନାଥ ବନ୍ଧୁଗଣ, ଟଙ୍କଧର ଅଫିସିଆଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଟଙ୍କଧର ନିଆଲ। ଆଜି ଆମେ ଜାଣିବା 11 ମେ ସୋମବାର ଦିନଟି ମେଷ ରାଶିର ବ୍ୟକ୍ତିଙ୍କ ପାଇଁ କିପରି ଫଳ ପ୍ରଦାନ କରିବ। ଆଜିର ଦିନଟି ଆପଣଙ୍କ ପାଇଁ କିଛି ନୂଆ ଖୁସିର ଖବର ନେଇ ଆସୁଛି। ଭାଗ୍ୟ ଓ କର୍ମକ୍ଷେତ୍ର। ଆଜି ଆପଣଙ୍କ ପାଇଁ ଶୁଭ ସ୍କୋର ରହିଛି 92%। ଚାକିରି। ସୋମବାର ଦିନ କର୍ମକ୍ଷେତ୍ରରେ ଆପଣଙ୍କର ପ୍ରଭାବ ବଢ଼ିବ। ଯଦି ଆପଣ କୌଣସି ନୂଆ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ତେବେ ଆଜି ଏକ ସଫଳ ଦିନ ହୋଇପାରେ। ଉପରିସ୍ଥ କର୍ମଚାରୀଙ୍କଠାରୁ ସହଯୋଗ ମିଳିବ। ବ୍ୟବସାୟ। ବ୍ୟବସାୟୀମାନଙ୍କ ପାଇଁ ଆଜି ଆର୍ଥିକ ଲାଭର ଯୋଗ ରହିଛି। ପୁରୁଣା ନିବେଶରୁ ଆଜି ଭଲ ଫଳ ମିଳିପାରେ। ସ୍ୱାସ୍ଥ୍ୟ ଓ ଆର୍ଥିକ ସ୍ଥିତି। ଆର୍ଥିକ ସ୍ଥିତି। ଆଜି ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ଅପ୍ରତ୍ୟାଶିତ ଭାବେ କୌଣସି ସୂତ୍ରରୁ ଧନ ପ୍ରାପ୍ତି ହୋଇପାରେ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ସାଧାରଣ ରହିବ, କିନ୍ତୁ ମାନସିକ ଶାନ୍ତି ପାଇଁ ଟିକେ ସମୟ ଯୋଗ କିମ୍ବା ପ୍ରାଣାୟାମ କରନ୍ତୁ। ବାହାର ଖାଦ୍ୟରୁ ଦୂରେଇ ରୁହନ୍ତୁ। ପାରିବାରିକ ଓ ସମ୍ପର୍କ। ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ। ପିତାମାତାଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ। ଜୀବନସାଥୀଙ୍କ ସହ କୌଣସି ଧାର୍ମିକ ସ୍ଥଳକୁ ଯାତ୍ରା କରିବାର ଯୋଗ ରହିଛି, ଯାହା ଆପଣଙ୍କ ମନକୁ ପ୍ରସନ୍ନ ରଖିବ। ଆଜିର ଶୁଭ ଅଙ୍କ 9। ଆଜିର ଶୁଭ ରଙ୍ଗ ଧଳା ଓ ନାଲି। ଶୁଭ ସମୟ ସକାଳ 8ଟା 30ରୁ 10ଟା 30 ପର୍ଯ୍ୟନ୍ତ। ପ୍ରତିକାର: ଆଜି ସୋମବାର ହୋଇଥିବାରୁ ମହାଦେବଙ୍କ ମନ୍ଦିର ଯାଇ କଞ୍ଚା କ୍ଷୀର ଓ ବେଲପତ୍ର ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ସବୁ ଅଟକି ରହିଥିବା କାମ ପୂରଣ ହେବ। ତେବେ ବନ୍ଧୁଗଣ, ଏହା ଥିଲା ମେଷ ରାଶିର 11 ମେ ପାଇଁ ସମ୍ପୂର୍ଣ୍ଣ ଭାଗ୍ୟଫଳ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି।